ପିଲାମାନେ ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ଗଣିତ ପ୍ରକାଶ ବହିର ଆଉ ଏକ ନୂତନ କ୍ଲାସ୍ କରିବା। ପୂର୍ବରୁ ଆମେ ତୁମ ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟର 2ଟି କ୍ଲାସ୍ କରିସାରିଛେ। ଆଜି ଆମେ ଗଣିତ ବହିର ଆଉ ଦ୍ୱିତୀୟ ଅଧ୍ୟାୟର ଆଉ ଗୋଟେ କ୍ଲାସ୍ କରିବା। ପୂର୍ବରୁ ଆମେ 38 ପୃଷ୍ଠାର 9 ନମ୍ବର ଯାଏଁ କ୍ଲାସ୍ କରିସାରିଥିଲେ। ଆଶା କରେ ତୁମକୁ ଏଇ କ୍ଲାସ୍ ଗୁଡ଼ିକ ଭଲ ଲାଗିଥିବ ଏବଂ ତୁମେ ଏଥିରୁ ପାଠ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ଆଜି ଆମେ ତୁମର 38 ପୃଷ୍ଠାର ବନ୍ଦନୀ ଅପସାରଣ 2 ଏଠୁ ଆଲୋଚନା କରିବା। ଦେଖ, ପ୍ରଥମ ଉଦାହରଣ ଅଛି ଉଦାହରଣ 15। ସରୋଜ ଓ ମନୋଜ ଦୁହେଁ ଜଳଖିଆ ଦୋକାନକୁ ଯାଇ ପ୍ରତ୍ୟେକ ଗୋଟିଏ ଲେଖାଏଁ କଟଲେଟ୍ ଓ ରସଗୋଲା ଖାଇଲେ। ଗୋଟିଏ କଟଲେଟ୍ର ଦାମ 43 ଟଙ୍କା ଓ ଗୋଟିଏ ରସଗୋଲାର ଦାମ 24 ଟଙ୍କା। ସେମାନେ ଦୋକାନୀକୁ ଦେଇଥିବା ମୋଟ ଟଙ୍କାର ପରିମାଣକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ଯେହେତୁ ପ୍ରତ୍ୟେକ ଗୋଟିଏ ଲେଖାଏଁ କଟଲେଟ୍ ଓ ରସଗୋଲା ଖାଇଛନ୍ତି, ତେଣୁ ପ୍ରତ୍ୟେକ 43 ପ୍ଲସ୍ 24 ଟଙ୍କା ଦେବେ। ଅର୍ଥାତ୍ ପ୍ରତ୍ୟେକ ଗୋଟିଏ କଟଲେଟ୍ ଦାମ 43 ଟଙ୍କା ଓ ଗୋଟିଏ ରସଗୋଲା ଦାମ 24 ଟଙ୍କା, ମିଶେଇକି ଯେତିକି ଟଙ୍କା ହେବ ଅର୍ଥାତ୍ 67 ଟଙ୍କା ପ୍ରତ୍ୟେକ ଦୋକାନୀକୁ ଦେବେ। ତେବେ ସେମାନେ ମୋଟ କେତେ ଟଙ୍କା ଦେବେ, ଏହାକୁ ନିମ୍ନ ମଧ୍ୟରେ ପରିପ୍ରକାଶ କରିହେବ କି 2 ଗୁଣନ 43 ମିଶାଣ 24। ଏଠାରେ 2 ଗୁଣନ 43 ଗୋଟିଏ ପଦ, 24 ଗୋଟିଏ ପଦ। ଏହାକୁ ପଦ ଅନୁଯାୟୀ ଲେଖିଲେ 2 ଗୁଣନ 43 ଗୋଟିଏ ପଦ ଏବଂ 24 ଗୋଟିଏ ପଦ। ଏହି ପରିପ୍ରକାଶର ଅର୍ଥ 2 ଗୁଣନ 43 ଠାରୁ 24 ଅଧିକ। କିନ୍ତୁ ଆମର ପ୍ରକୃତ ଆବଶ୍ୟକ 43 ଯୁକ୍ତ 24ର 2 ଗୁଣ, କାରଣ ଉଭୟ ଗୋଟେ ଲେଖା କଟଲେଟ୍ ଖାଇଛନ୍ତି, ଗୋଟେ ଲେଖା ମିଠା ଖାଇଛନ୍ତି ବା ରସଗୋଲା ଖାଇଛନ୍ତି, ତେଣୁ 43ର 2 ଗୁଣ ସହିତ 24ର ମଧ୍ୟ 2 ଗୁଣ ଆବଶ୍ୟକ। କିନ୍ତୁ ଆମେ 2 ଗୁଣନ 43 ମିଶାଣ 24 ଲେଖିଲେ ହବ ନାହିଁ, ଏହାର ଉତ୍ତର ଭୁଲ ଆସିବ। ବନ୍ଧନୀ ବ୍ୟବହାର କରି ଆମେ ଏହାକୁ ଲେଖିପାରିବା ଯେ 2 ଗୁଣନ 43 ମିଶାଣ 24। ଏହାର ଅର୍ଥ 43ର 2 ଗୁଣ ଏବଂ 24ର ମଧ୍ୟ 2 ଗୁଣ। ଏହା 2ଟି କଟଲେଟ୍ ଓ 2ଟି ରସଗୋଲାର ଦାମ ସହ ସମାନ। ଏହାକୁ ବନ୍ଧନୀ ଅପସାରଣ କଲେ ଆମେ ଲେଖିପାରିବା 2 ଗୁଣନ 43 ମିଶାଣ 2 ଗୁଣନ 24। ତେଣୁ 2 ଗୁଣନ 43 ଓ 2 ଗୁଣନ 24 ହେବ। ଯଦି ଅନ୍ୟ ଜଣେ ସାଙ୍ଗ ଆରିଫ ସେମାନଙ୍କ ସହ ଯୋଗ ଦିଏ, ତେବେ ସେମାନଙ୍କୁ ପଇଠ କରିବାକୁ ଥିବା ମୋଟ ଟଙ୍କାର ପରିମାଣକୁ ସାଂଖ୍ୟିକ ପରିପ୍ରକାଶରେ ଲେଖ। ତାହେଲେ ଏହାକୁ ଆମେ କିପରି ପରିପ୍ରକାଶରେ ଲେଖିବା, ଆସ ଦେଖିନେବା। ତାହେଲେ ମୋଟ ସାଙ୍ଗ ହୋଇଯିବେ 3 ଜଣ ଏବଂ 3 ଗୁଣନ ଆମେ 43 ମିଶାଣ 24 ଏପରି ଲେଖିପାରିବା। ଯେହେତୁ 3 ଜଣ ସାଙ୍ଗ ଖାଉଛନ୍ତି, ପ୍ରତ୍ୟେକ ଗୋଟେ ଲେଖା କଟଲେଟ୍ ଖାଇବେ, ଗୋଟେ ଲେଖା ରସଗୋଲା ଖାଇବେ, ତେଣୁ 3 ଗୁଣନ 43 ମିଶାଣ 24 ଏମିତି ଲେଖିପାରିବା। କିମ୍ବା ଯଦି ଆମେ ବନ୍ଧନୀ ଅପସାରଣ କରିବା, ଲେଖିବା 3 ଗୁଣନ 43 ମିଶାଣ ଚିହ୍ନ ଦେବା, ପୁଣି ଲେଖିବା 3 ଗୁଣନ 24, ଅର୍ଥାତ୍ 43ର 3 ଗୁଣ ଏବଂ 24ର ମଧ୍ୟ 3 ଗୁଣ, ଅର୍ଥାତ୍ କଟଲେଟ୍ 3ଟି ବା କଟଲେଟ୍ର ମୂଲ୍ୟ 3 ଗୁଣ ଏବଂ ରସଗୋଲାର ମୂଲ୍ୟରେ ମଧ୍ୟ 3 ଗୁଣ ପଇସା ସେମାନେ ଦୋକାନୀକୁ ଦେବେ। ତାପରେ ଉଦାହରଣ 16 ଦେଖ, ଜନରାଜ୍ୟ ଦିବସ ଉପଲକ୍ଷେ ବାଳକ ସ୍କାଉଟ୍ ଓ ବାଳିକା ଗାଇଡ୍ ମାନଙ୍କର ପ୍ୟାରେଡ୍ ଅନୁଷ୍ଠିତ ହେଉଥିଲା। ସ୍କାଉଟ୍ରେ 5 ଜଣ କରି 4 ଧାଡ଼ି ଓ ଗାଇଡ୍ରେ 5 ଜଣ କରି 3 ଧାଡ଼ି ହୋଇଥିଲା। ନିମ୍ନ ଚିତ୍ର ଅନୁଯାୟୀ ଦେଖ, ସ୍କାଉଟ୍ରେ 5 ଜଣ କରି 4 ଧାଡ଼ି ହଳଦିଆ ରଙ୍ଗରେ ଦର୍ଶାଯାଇଛି ଏବଂ ଗାଇଡ୍ରେ 5 ଜଣ କରି 3 ଧାଡ଼ି ଠିଆ ହୋଇଥିଲେ। ତେବେ ଏହି ପ୍ୟାରେଡ୍ରେ ମୋଟ କେତେ ଜଣ ଗାଇଡ୍ ଓ ସ୍କାଉଟ୍ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ? ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ବାଳକ ସ୍କାଉଟ୍ ସଂଖ୍ୟା 4 ଗୁଣନ 5, 5 ଧାଡ଼ିରେ ଠିଆ ହେଇଛନ୍ତି, 4 ଧାଡ଼ିରେ ଠିଆ ହେଇଛନ୍ତି, ପ୍ରତି ଧାଡ଼ିରେ 5 ଜଣ, ତେଣୁ 4 ଗୁଣନ 5। ଅଂଶଗ୍ରହଣ କରିଥିବା ବାଳିକା ଗାଇଡ୍ ସଂଖ୍ୟା 3 ଗୁଣନ 5, 3 ଧାଡ଼ିରେ ଠିଆ ହେଇଛନ୍ତି, ପ୍ରତ୍ୟେକ ଧାଡ଼ିରେ 5 ଜଣ ଲେଖା। ମୋଟ ଅଂଶଗ୍ରହଣ କରିଥିବା ସ୍କାଉଟ୍ ଓ ଗାଇଡ୍ ସଂଖ୍ୟା 4 ଗୁଣନ 5 ଯୁକ୍ତ 3 ଗୁଣନ 5। ଏହାକୁ ଆମେ ପ୍ରଥମେ ମୋଟ ଧାଡ଼ି ସଂଖ୍ୟା 4 ଯୁକ୍ତ 3 ନିର୍ଣ୍ଣୟ କରି ସେଥିରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟାର 5 ଗୁଣନ କରିପାରିବା। ପ୍ରଥମେ ସ୍କାଉଟ୍ ହେଉଛନ୍ତି 4 ଧାଡ଼ି, ଗାଇଡ୍ ହେଉଛନ୍ତି 3 ଧାଡ଼ି, ଅର୍ଥାତ୍ ମୋଟ 7 ଧାଡ଼ି କରିପାରିବା। 7 ଧାଡ଼ି ଗୁଣନ କରି ପ୍ରତି ଧାଡ଼ିରେ ଠିଆ ହୋଇଥିବା ପିଲା ସଂଖ୍ୟା ଅର୍ଥାତ୍ 5କୁ ଗୁଣନ କରିପାରିବା, ଅର୍ଥାତ୍ 7 ଗୁଣନ 5 ଆମେ କରିପାରିବା। ଏହା 4 ମିଶାଣ 3 ଗୁଣନ 5 କରିପାରିବା। କିମ୍ବା ଏହାକୁ ଯଦି ବନ୍ଧନୀ ଅପସାରଣ କରିବା, ତ 4କୁ ଗୁଣନ କରିବା 5 ସହିତ, ମିଶାଣ ଚିହ୍ନ ଦେବା, ପୁଣି 3କୁ ଗୁଣନ କରିବା 5 ସହିତ। ବନ୍ଧନୀ ଦେଇକି ଲେଖିଲେ 4 ମିଶାଣ 3 ଗୁଣନ 5। ଏହାକୁ ଗଣନା କରି ଆମେ ପାଇବା 4 ଗୁଣନ 5
ମିଶାଣ 3 ଗୁଣନ 5 ସମାନ 4 ଗୁଣନ 5 ଯୁକ୍ତ 3 ଗୁଣନ 5 ଗୋଟେ ଗୋଟେ ପଦ ହେଲେ 4 ଗୁଣନ 5 ଗୋଟେ ପଦ ଏବଂ 3 ଗୁଣନ 5 ଗୋଟିଏ ପଦ। 4 ପଞ୍ଚା ହେଇଗଲା 20 ଏବଂ 3 ପଞ୍ଚା ହେଲା 15। 20 ଆଉ 15 ମୋଟ ମୂଲ୍ୟ ମିଶିକି 35। ଏଠାରେ ଦେଖ 4 ଯୁକ୍ତ 3 ଗୁଣନ 5 4 କୁ 3 ସହିତ ମିଶା ହେଇଗଲା 7 7 ଗୁଣନ 5 ମାନେ 35। ଏଠାରେ ତୁମମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ଅଛି। 5 ଗୁଣନ 4 ମିଶାଣ 3 ନଟ୍ ଇକ୍ୱାଲ ଟୁ 5 ଗୁଣନ 4 ମିଶାଣ 3 କାହିଁକି ବର୍ଣ୍ଣନା କରିପାରିବ କି? ତାହେଲେ ଆସ ଉତ୍ତର ଖାତାରେ ଦେଖିନେବା। ଦେଖ ଅଛି 5 ଗୁଣନ 4 ମିଶାଣ 3 ନଟ୍ ଇକ୍ୱାଲ ଟୁ 5 ଗୁଣନ 4 ମିଶାଣ 3 କାହିଁକି? ବାମ ପାର୍ଶ୍ୱ ଦେଖ ଉତ୍ତର 5 ଗୁଣନ 4 ମିଶାଣ 3 ଏଠି 5 ଗୁଣନ 4 ହେଇଗଲା ଗୋଟେ ପଦ 5 କୁ 4 ସହିତ ଗୁଣି ଦିଆଗଲା 5 4 ହେଇଗଲା 20 20 ଆମେ 3 ମିଶାଇଲେ ହେଇଗଲା 23। ଦକ୍ଷିଣ ପାର୍ଶ୍ୱ ଯେତେବେଳେ ଆଲୋଚନା କରିବା 5 ଗୁଣନ 4 ମିଶାଣ 3 ଏଠି 5 କୁ ଗୁଣନ କରାଯିବ 4 ଓ 3 ର ଯୋଗଫଳ ସହିତ। ତେଣୁ 5 ଗୁଣନ 4 ଓ 3 ର ଯୋଗଫଳ ହେଇଗଲା 7 5 ଗୁଣନ 7 ହେଇଗଲା 35। ବାମ ପାର୍ଶ୍ୱର ଉତ୍ତର 23 ହୋଇଥିଲା ବେଳେ ଦକ୍ଷିଣ ପାର୍ଶ୍ୱର ଉତ୍ତର ହେଉଛି 35। ତେଣୁ 5 ଗୁଣନ 4 ମିଶାଣ 3 ନଟ୍ ଇକ୍ୱାଲ ଟୁ 5 ଗୁଣନ 4 ମିଶାଣ 3 ବନ୍ଧନୀ ଭିତରେ ରହିଲେ ସମାନ ହେବ ନାହିଁ। ପୁନଶ୍ଚ ଆଉ ଏକ ପ୍ରଶ୍ନ ରହିଛି 5 ଗୁଣନ ବନ୍ଧନୀ ମଧ୍ୟରେ 4 ମିଶାଣ 3 ଇକ୍ୱାଲ ଟୁ 5 ଗୁଣନ ବନ୍ଧନୀ ମଧ୍ୟରେ 3 ମିଶାଣ 4 ଅର୍ଥାତ୍ 4 ମିଶାଣ 3 ର କ୍ରମ ପରିବର୍ତ୍ତନ କରି 3 ମିଶାଣ 4 ଲେଖିଲା ସମାନ 3 ମିଶାଣ 4 ଆଗ ଲେଖି ତାକୁ 5 ସହିତ ଗୁଣନ କରୁଛି ଏହା ସମାନ କି? ତାହେଲେ ଆସ ଏହାର ଉତ୍ତର ଦେଖିନେବା। ପ୍ରଶ୍ନ ଅଛି 5 ଗୁଣନ 4 ମିଶାଣ 3 ବନ୍ଧନୀ ଭିତରେ ରଖିଛି ପୁନଶ୍ଚ 5 ଗୁଣନ 3 ମିଶାଣ 4 କରିଛି କ୍ରମ ପରିବର୍ତ୍ତନ କରାଯାଇଛି ଏବଂ ତାପରେ 3 ଗୁଣନ 4 ଆଗ ରଖି ତା ସହିତ 5 ଗୁଣନ କରାଯାଇଛି। ଆସ ବାମ ପାର୍ଶ୍ୱରେ ଆଲୋଚନା କରିବା 5 ଗୁଣନ 4 ମିଶାଣ 3 ମାନେ 5 ଗୁଣନ 4 ମିଶାଣ 3 4 3 ମିଶିଲେ ହେଇଯିବ 7 ତାହେଲେ 5 7 ହେଇଯିବ 35। ଏଟା ମଝି ପାର୍ଶ୍ୱ ଦେଖିବା 5 ଗୁଣନ 3 ମିଶାଣ 4 5 ଗୁଣନ 3 ମିଶାଣ 4 ହେଲେ 5 ଗୁଣନ 3 ଏବଂ 4 ର ଯୋଗଫଳ ହେଇଯିବ 7 ତାହେଲେ 5 7 ମଧ୍ୟ 35। ଦକ୍ଷିଣ ପାର୍ଶ୍ୱରେ ଅଛି 3 ମିଶାଣ 4 ଗୁଣନ 5 ତାହେଲେ 3 ଏବଂ 4 ର ଯୋଗଫଳ ହେଇଯିବ 7 ଗୁଣନ 5 ସମାନ 35। ତାହେଲେ ଆମେ ଦେଖିଲେ 5 ଅତଏବ ଲେଖିବା ଅତଏବ 5 ଗୁଣନ 4 ମିଶାଣ 3 ସମାନ 5 ଗୁଣନ 3 ମିଶାଣ 4 ସମାନ 3 ମିଶାଣ 4 ଗୁଣନ 5 ଅର୍ଥାତ୍ ଯେକୌଣସି କ୍ରମରେ କରାଗଲେ ମଧ୍ୟ ଏହାର ଉତ୍ତର ସମାନ ଆସିବ। ପୂର୍ବ ଦୁଇ ଉଦାହରଣ ଅନୁଯାୟୀ ଦେଖିବା 10 ଗୁଣନ 98 ଯୁକ୍ତ 3 ଗୁଣନ 98 ଅର୍ଥ 98 ର 10 ଗୁଣ ଓ 98 3 ଗୁଣର ସମଷ୍ଟି। ପ୍ରଥମେ ଏଠାରେ 98 କୁ 10 ଥର ମିଶା ଯାଇଛି ପୁନଶ୍ଚ 98 କୁ 3 ଥର ମିଶା ଯାଇଛି। ସ୍ପଷ୍ଟ ଭାବେ ଏହା 98 ର 10 ଗୁଣ ଯୁକ୍ତ 3 ଗୁଣ ସମାନ 13 ଗୁଣ। ତେଣୁ 10 ଗୁଣନ 98 ଯୁକ୍ତ 3 ଗୁଣନ 98 ସମାନ 10 ଯୁକ୍ତ 3 ଗୁଣନ 98 ସହିତ ସମାନ ହେବ। ଅନ୍ୟ ପ୍ରକାର ଏହାକୁ ଲେଖିପାରିବା 10 ଯୁକ୍ତ 3 ଗୁଣନ 98 ସମାନ 10 ଗୁଣନ 98 ଯୁକ୍ତ 3 ଗୁଣନ 98। ସଂଖ୍ୟାର କ୍ରମ ପରିବର୍ତ୍ତନ କରି ଲେଖିଲେ ଆମେ ପାଇବା 98 ଗୁଣନ 10 ଯଦି ଆମେ କ୍ରମ ପରିବର୍ତ୍ତନ କରିବା ପ୍ରଥମେ 98 କୁ ଆଣିବା ତାପରେ 10 ଏବଂ 3 କୁ ଲେଖିବା ତାହେଲେ 98 ଗୁଣନ 10 ଯୁକ୍ତ 98 ଗୁଣନ 3 ସମାନ 98 ଗୁଣନ 10 ମିଶାଣ 3 ଏବଂ 98 ଗୁଣନ 10 ମିଶାଣ 3 ସମାନ 98 ଗୁଣନ 10 ଅର୍ଥାତ୍ 98 କୁ 10 ସହିତ ଗୁଣନ କରାଗଲା ଯୁକ୍ତ ଚିହ୍ନ ଦିଆଗଲା ପୁଣି 98 କୁ 3 ସହିତ ଗୁଣନ କରାଗଲା। ସେହିପରି 14 ଗୁଣନ 10 ଫେଡାଣ 6 ଗୁଣନ 10 ପରିପ୍ରକାଶ ବିଚାର କରାଯାଉ। 14 କୁ ପ୍ରଥମେ 10 ସହିତ ଗୁଣନ କରାଗଲା ଏବଂ 6 କୁ 10 ସହିତ ଗୁଣନ କରାଗଲା ବିୟୋଗ କରାଯାଇଛି ଅର୍ଥାତ୍ 10 ର 14 ଗୁଣରୁ 10 ର 6 ଗୁଣ ବିୟୋଗ। ଏଠାରେ ପ୍ରଥମ କ'ଣ କଲା ନା 10 କୁ 14 ଥର ମିଶା ଯାଇଛି ସେଥିରୁ 6 ଥର 10 କୁ ବାଦ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଯେ 14 ଫେଡାଣ 6 ସମାନ 8 ର 10 ଗୁଣ। ତେଣୁ 14 ଗୁଣନ 10 ଫେଡାଣ 6 ଗୁଣନ 10 ସମାନ 14 ଫେଡାଣ 6 ଗୁଣନ 10 କିମ୍ବା 14 ଫେଡାଣ 6 ଗୁଣନ 10 କୁ ଆମେ ଲେଖିପାରିବା ଯେହେତୁ 14 ଫେଡାଣ 6 ସହିତ 10 ଗୁଣନ ଯାଉଛି ତେଣୁ ପ୍ରଥମେ ଲେଖିବା 14 ଗୁଣନ 10 ତାପରେ ଫେଡାଣ ଚିହ୍ନ ଦେବା
6 ଗୁଣନ 10 ଏଇଭଳି ଭାବେ ଲେଖିପାରିବା। এই ধর্ম সংক্ষেপে যোগর গুণন গুণনর যোগ সহ সমান। তাহলে তারপরে দেখিবা সাংখ্যিক পদ নিরীক্ষণ 2 আস দেখিবা গোটিଏ গুণন প্রক্রিয়ার সংখ্যার পরিবর্তন হেলে কোণ ହେବ। বর্তমানে আমি উদাহরণ 17 দেখিবা 53 গুণন 18 সমান 554 হেলে 63 গুণন 18 মান নির্ণয় কর। তাহলে সমাধান কিপରି କରାଯାଇଛି 63 ଗୁଣନ 18 ଅର୍ଥ 63ର 18 ଗୁଣ 63 ଗୁଣନ 18 ସମାନ 53 ପ୍ଲସ୍ 10 ଗୁଣନ 18। 53 ଗୁଣନ 18 ମୂଲ୍ୟ ଦେଇଛି 954 ଆମେ ଲେଖିଲେ 53 ଗୁଣନ 18 ଯୁକ୍ତ 10 ଗୁଣନ 18। 53 ଗୁଣନ 18 ମୂଲ୍ୟ ହେଉଛି 954 ଏବଂ 10କୁ 18 ସହିତ ଗୁଣିଦେଲେ ହେଇଯିବ 18 ଦଶା 180। ମୋଟ ମୂଲ୍ୟ ହେଇଯିବ 1134। ସେପରି ଭାବେ 97 ଗୁଣନ 25ର ମାନ ପାଇଁ ଏକ ଫଳପ୍ରଦ ଉପାୟ ନିର୍ଣ୍ଣୟ କର। ତାହେଲେ କିପରି ସମାଧାନ କରାଯାଉ ଦେଖ 97 ଗୁଣନ 25ର ଅର୍ଥ 97ର 25 ଗୁଣ। ଏହାକୁ ଆମେ ଲେଖିପାରିବା 100 ଫେଡ଼ାଣ 3 ଅର୍ଥାତ୍ 100ରୁ 3 ଗଲେ ମଧ୍ୟ ତାର ମୂଲ୍ୟ ରହିବ 97 ଗୁଣନ 25। ଏହାର ଅର୍ଥ 100ର 25 ଗୁଣରୁ 3ର 25 ଗୁଣ ବିୟୋଗ 97 ଗୁଣନ 25 ସମାନ 100 ଗୁଣନ 25 ଫେଡ଼ାଣ 3 ଗୁଣନ 25। ତାହେଲେ ଏହାର ମୂଲ୍ୟ ନିରୂପଣ ଆମେ କରିବା 100 ଗୁଣନ 25 ହେଇଯିବ 2500 ଫେଡ଼ାଣ 3 ଗୁଣନ 25 ହେଇଯିବ 75। ତାର ମୂଲ୍ୟ ହେଇଯିବ 2500 ଆମେ 75 ଫେଡ଼ିଦେବା 2425। ତାହେଲେ ଆମେ 97କୁ 25 ସହିତ ଗୁଣନ କଲେ ତାର ମୂଲ୍ୟ ହେଇଯିବ 2425। ଏହାପରେ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ ରହିଛି ଏହି ପଦ୍ଧତି ଅବଲମ୍ବନ କରି ଗୁଣଫଳ ନିର୍ଣ୍ଣୟ କର। 95 ଗୁଣନ 8 104 ଗୁଣନ 15 ଏବଂ 49 ଗୁଣନ 50। ତେବେ ଆସ ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମ ଅଛି 95 ଗୁଣନ 8। ଏହାକୁ ଆମେ କରିବା 95 ସ୍ଥାନରେ ଲେଖିପାରିବା 100 ଫେଡ଼ାଣ 5 ଗୁଣନ 8। ଯଦି 100ରେ ପ୍ରଥମେ 8 ଗୁଣିବା ପ୍ରଥମ ଏଠି 100 ଗୁଣନ 8 କରିବା ତାପରେ ଫେଡ଼ାଣ ଚିହ୍ନ ଦେବା ତାପରେ 5 ଗୁଣନ 8 କରିବା। 100ରେ 8 ଗୁଣିଲେ ହେଇଯିବ 800 ଫେଡ଼ାଣ 5ରେ 8 ଗୁଣିଲେ ହେବ 40। 800ରୁ ଆମେ 40 ବିୟୋଗ କଲେ ହେଇଯିବ 760। ଦୁଇ ନମ୍ବର ପ୍ରଶ୍ନ ଦେଖ 104 ଗୁଣନ 15। ତାହେଲେ 104କୁ ଆମେ କରିପାରିବା 100 ଯୁକ୍ତ 4 4 ଭାଙ୍ଗିକି ଆମେ 100 ଯୁକ୍ତ 4 ଲେଖିଲେ ବନ୍ଧନୀ ମଧ୍ୟରେ ବାହାରେ ଲେଖିଲେ ଗୁଣନ ଦେଇ 15 ଲେଖିଲେ। ତାହେଲେ ବର୍ତ୍ତମାନ ଲେଖିବା 100 ଗୁଣନ 15 ଯୁକ୍ତ 4 ଗୁଣନ 15 ସମାନ 100ରେ 15 ଗୁଣିଲେ ହେଇଯିବ 1500 ଯୁକ୍ତ 4 15 ଗୁଣିଲେ ହେଇଯିବ 60। ତାହେଲେ ଏହାର ମୂଲ୍ୟ ହେଇଯିବ 1560। ପରବର୍ତ୍ତୀ ପ୍ରଶ୍ନ ରହିଛି 49 ଗୁଣନ 50। 49 ସ୍ଥାନରେ ଆମେ ଲେଖିପାରିବା 50 ଫେଡ଼ାଣ 1 ଗୁଣନ 50। ତାପରେ ପ୍ରଥମେ 50କୁ 50 ସହିତ ଗୁଣନ କଲେ ଫେଡ଼ାଣ ଚିହ୍ନ ଦେଲେ 1କୁ 50 ସହିତ ଗୁଣନ କଲେ 50କୁ 50 ସହିତ ଗୁଣନ କଲେ ତାର ମୂଲ୍ୟ ହେଇଯିବ 2500 ଫେଡ଼ାଣ 1କୁ 50 ସହିତ ଗୁଣନ କଲେ ତାର ମୂଲ୍ୟ ହେଇଯିବ 50। ଆମେ 2500ରୁ 50 ବିୟୋଗ କରିବା 2450। ଏହାର ହେବ ଉତ୍ତର। ଦେଇଛି ଗୁଣନର ସାଧାରଣ ପ୍ରକ୍ରିୟା ଠାରୁ ଏହା ସହଜ ଓ କ୍ଷିପ୍ରତର କି? ଆମେ ଉତ୍ତର ହଁ ଏହା ଗୁଣନର ସାଧାରଣ ପ୍ରକ୍ରିୟା ଠାରୁ ସହଜ ଏବଂ କ୍ଷିପ୍ରତର ଅଟେ। ବର୍ତ୍ତମାନ ଆମେ ଆସ ନିଜେ କରି ଦେଖ ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ଆଲୋଚନା କରିବା। ଦେଇଛି ନିମ୍ନ ପରିପ୍ରକାଶ ଗୁଡ଼ିକର ଉଭୟ ପାର୍ଶ୍ୱର ମାନ ପରିବର୍ତ୍ତନ ନ କରି ଶୂନ୍ୟ ସ୍ଥାନରେ ସଂଖ୍ୟା ଲେଖିବା ଓ ବାକ୍ସ ମଧ୍ୟରେ ଚିହ୍ନ ବ୍ୟବହାର କର। ତାହେଲେ ଦେଖ ଏଇ ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକ ଦେଇଛି ଏଠି ଆମେ ସଂଖ୍ୟା ଲେଖିବା, ଯେଉଁ ବକ୍ସ ଗୁଡ଼ିକ ଦେଇଛି ଏଥିରେ ଆମେ ଚିହ୍ନ ବ୍ୟବହାର କରିବା। ତାହେଲେ ଦେଖ ପ୍ରଥମ A B ଦୁଇଟି ତୁମ ପାଇଁ ଉଦାହରଣ ସ୍ୱରୂପ କରିଦେଇଛି। 3 ଗୁଣନ 6 ମିଶାଣ 7 ସମାନ 3 ଗୁଣନ 6 3କୁ 6 ସହିତ ଗୁଣନ କରାଗଲା ମିଶାଣ ଚିହ୍ନ ଦିଆଗଲା 3କୁ 7 ସହିତ ଗୁଣନ କରାଗଲା। B ମଧ୍ୟ ସେହିପରି 8 ମିଶାଣ 3 ଗୁଣନ 4 ଏଠି ପ୍ରଥମେ 3 ସହିତ 6 ମିଶାଣ 7କୁ ଗୁଣନ କରାଯାଇଥିଲା ଏଠି ପ୍ରଥମେ 8 ମିଶାଣ 3କୁ 4 ସହିତ ଗୁଣନ କରାଯାଉଛି। ତେଣୁ ଆମେ 8 ଗୁଣନ 4 କରିବା ଯୁକ୍ତ ଚିହ୍ନ ଦେବା
3 ଗୁଣନ 4 କରିବା। ବର୍ତ୍ତମାନ ସି ନମ୍ବର ପ୍ରଶ୍ନଠାରୁ ଆମେ ଉତ୍ତର ଲେଖିବା 3 ଗୁଣନ 5 ମିଶାଣ 8। 3 ଗୁଣନ 5 ଆମେ ଏଠାରେ ମିଶାଣ ଚିହ୍ନ ଦେବା, 3 ଗୁଣନ ଏଠାରେ 8 ଲେଖିବା। ସେଠୁ ଡି ନମ୍ବର ପ୍ରଶ୍ନ ଅଛି 9 ମିଶାଣ 2 ଗୁଣନ 4। 9 ଗୁଣନ 4 ଆମେ ଏଠି ମିଶାଣ ଚିହ୍ନ ଦେବା, ତାପରେ ଲେଖିବା 2 ଗୁଣନ 4। ଇ ନମ୍ବର ପ୍ରଶ୍ନ ଦେଖ, ଯେହେତୁ 3 ଗୁଣନ ଏଠି ଶୂନ୍ୟସ୍ଥାନ କିଛି ଲେଖି ନାହିଁ ଏବଂ ମିଶାଣ 4 ଦେଇଛି, ତୁମେ ଯେକୌଣସି ଗୋଟେ ନିଜ ଇଚ୍ଛା ଅନୁଯାୟୀ ସଂଖ୍ୟା ଲେଖିପାରିବ। ମନେକର ଆମେ ଲେଖିବା 2 ମିଶାଣ 4, 3 ଗୁଣନ 2 ମିଶାଣ 4। ଏଠି ତୁମେ ନିଜ ଇଚ୍ଛା ଅନୁଯାୟୀ ଲେଖିପାରିବ। ଆମେ ଲେଖିବା ସେଠୁ 3 ଗୁଣନ 2 ମିଶାଣ 3 ଗୁଣନ 4। ଏଠି ତୁମ ନିଜ ଇଚ୍ଛା ଅନୁଯାୟୀ ଲେଖିବ। ପ୍ରକୃତରେ ଦେଖିବାକୁ ପ୍ରଶ୍ନଟି ଭୁଲ ଅଛି, କାରଣ କିଛି ଦେଇନାହିଁ, କିନ୍ତୁ ଆମେ ଏଠି ନିଜ ଇଚ୍ଛା ଅନୁଯାୟୀ ଲେଖିକି କରିପାରିବା। এবার এফ নম্বর প্রশ্ন দেখো, এটি শূন্যস্থান ছাড়িছি যুক্ত 6 গুণন 4, এপটে 13 গুণন 4 ଦେଇଛି। ତେଣୁ ଆମେ ଏଇଠାରେ ଦେଖିପାରିବା 13 ମିଶାଣ 6 ସମାନ ଗୁଣନ 4 ସମାନ 13 ଗୁଣନ 4 ମିଶାଣ 6 ଗୁଣନ 4। ଜି ନମ୍ବର ପ୍ରଶ୍ନ ଅଛି 3 ଗୁଣନ, ଏଠି 2ଟି ଶୂନ୍ୟସ୍ଥାନ ଦେଇଛି, କିନ୍ତୁ ଏପଟେ ଦେଖ 3 ଗୁଣନ 5 ଯୁକ୍ତ 3 ଗୁଣନ 2 ଲେଖା ହେଇଛି। ଯେହେତୁ ଉଭୟ ପଦ ସହିତ 3 ଅଛି, ତେଣୁ 3 ଗୁଣନ ଚିହ୍ନ ଦିଆଯାଇଛି। ତେଣୁ ଆଉ 3କୁ ଛାଡ଼ିଦେଲା ପରେ ଆଉ ଯୋଉ ଦୁଇଟି ବଳିଲେ, ଅର୍ଥାৎ ଏଠି ଲେଖିବା 5, ଏଠି ଲେଖିବା 2, ତାକୁ ଲେଖିବା। ଏପଟେ ଦେଖ ତିନୋଟି ଯାକ ଶୂନ୍ୟସ୍ଥାନ ଦିଆଯାଇଛି, ଏପଟେ 2 ଗୁଣନ 4 ଏବଂ 3 ଗୁଣନ 4। 2 ଗୁଣନ 4 ଗୋଟେ ପଦ ଏବଂ 3 ଗୁଣନ 4 ଗୋଟେ ପଦ। ଉଭୟ ପଦରେ ଯେହେତୁ 4 ରହିଛି, ଆମେ ଗୁଣନ ସ୍ଥାନରେ ଏଠି 4 ଲେଖିବା। 4କୁ ଛାଡ଼ିଲା ପରେ ଆଉ କେତେ ବଳିଲା ନା 2 ଆଉ 3 ବଳୁଛି, ସେମାନଙ୍କ ଭିତରେ ଯୁକ୍ତ ଚିହ୍ନ ଦିଆଯାଇଛି। ତେଣୁ ଆମେ ଲେଖିବା 2 ଯୁକ୍ତ 3, 2 ଯୁକ୍ତ 3 ଗୁଣନ 4। 8 ନମ୍ବର ପ୍ରଶ୍ନ ଦେଖ, 5 ଗୁଣନ 9 ଫେଡାଣ 2, ଅର୍ଥାৎ ଏଠି ବିয়োଗ କାର୍ଯ୍ୟରେ ଆସିଲା 5 ଗୁଣନ 9 ଫେଡାଣ 2। ତେଣୁ 5 ଗୁଣନ 9 ଫେଡାଣ 5 ଗୁଣନ ଏଠି ଲେଖିବା 2। ଯେ ପ୍ରଶ୍ନ 5 ଫେଡାଣ 2 ଗୁଣନ 7 ସମାନ 5 ଗୁଣନ 7 ଫେଡାଣ 2 ଗୁଣନ, ଏଠି ଆମେ ଲେଖିବା 2 ଗୁଣନ 7। ନେକ୍ସଟ ପ୍ରଶ୍ନ ଅଛି 5 ଗୁଣନ 8 ଫେଡାଣ 3, 5 ଗୁଣନ 8 ଆମେ ଏଠି ଫେଡାଣ ଚିହ୍ନ ଦେବା, 5 ଗୁଣନ 3 ଲେଖିବା। ଏଲ୍ ନମ୍ବର ପ୍ରଶ୍ନ 8 ଫେଡାଣ 3 ଗୁଣନ 7 ରହିଛି, 8 ଗୁଣନ 7 ଏଠି ଆମେ ଫେଡାଣ ଚିହ୍ନ ଦେବା, 3 ଗୁଣନ 7। ଏମ୍ ନମ୍ବର ପ୍ରଶ୍ନ ଦେଖ 5 ଗୁଣନ 12 ଫେଡାଣ ଡ୍ୟାସ୍। ଏଇଟା ମଧ୍ୟ ସେହିପରି ଇ ପ୍ରଶ୍ନ ଭଳି କିଛି ଯୁକ୍ତିଯୁକ୍ତ ସଂଖ୍ୟା ଦେଇନାହିଁ, ତେଣୁ ଆମେ ଯେକୌଣସି ଗୋଟେ ଲେଖିଦେବା। ଆମେ ଲେଖିବା 12 ଫେଡାଣ 7 ଲେଖିଦେବା ମନେକର। ତେଣୁ ଆମେ ଲେଖିବା 5 ଗୁଣନ 12, ଏଠି ଫେଡାଣ ଚିହ୍ନ ଦେଇଦେବା, 5 ଗୁଣନ 7। ଏଠି ତୁମେ ନିଜ ଇଚ୍ଛା ଅନୁଯାୟୀ ଗୋଟେ ସଂଖ୍ୟା ଲେଖି ଏପରି ଲେଖିପାରିବ। ଏହାପରେ ଏ ନମ୍ବର ପ୍ରଶ୍ନ ଦେଖ 15 ଫେଡାଣ ଶୂନ୍ୟସ୍ଥାନ ଦେଇଛି, ଗୁଣନ 7 ଲେଖା ହେଇଛି। ଏପଟେ ଦେଖ 6 ସହିତ 7 ଗୁଣା ଯାଇଛି, ତାହେଲେ ଏଠି ପ୍ରଥମ ଶୂନ୍ୟସ୍ଥାନ ଆମେ 6 ଲେଖିବା। 15 ଫେଡାଣ 6 ଗୁଣନ 7, ତାହେଲେ ଏଠି ଆମେ ଲେଖିବା 15 ଗୁଣନ 7, ଏଠି ଫେଡାଣ ଚିହ୍ନ ଦେବା ଆଉ 6 ଗୁଣନ 7। ତ ଓ ନମ୍ବର ପ୍ରଶ୍ନ ଦେଖ 5 ଗୁଣନ 2ଟାକୁ ଶୂନ୍ୟସ୍ଥାନ ଦିଆଯାଇଛି, ଏପଟେ 2ଟି ପଦ ଅଛି 5 ଗୁଣନ 9 ଏବଂ 5 ଗୁଣନ 4। ଉଭୟ ପଦରେ 5 ରହିଛି, 5କୁ ବାଦ ଦେଲା ପରେ ଆମର ବଳି ପଡ଼ିବ 9 ଏବଂ 4, ସେମାନଙ୍କ ମଧ୍ୟରେ ଫେଡାଣ ଚିହ୍ନ ଦିଆଯାଇଛି। ତାହେଲେ ଏଠି ଲେଖିବା 9 ଫେଡାଣ 4। ଏବଂ ଶେଷ ପ୍ରଶ୍ନ 1 ନମ୍ବର ପି ପ୍ରଶ୍ନ ଦେଖ, ଏପଟେ ତିନୋଟି ଯାକ ଶୂନ୍ୟସ୍ଥାନ ଦିଆଯାଇଛି, ଏପଟେ 17 ଗୁଣନ 7 ଏବଂ 9 ଗୁଣନ 7। 17 ଗୁଣନ 7 ଗୋଟେ ପଦ ଏବଂ 9 ଗୁଣନ 7 ଗୋଟେ ପଦ। ଉଭୟରେ 7 ଗୁଣା ଯାଇଛି, ଯେହେତୁ ଗୁଣନ ଚିହ୍ନ ପରେ ଆମେ ପ୍ରଥମେ ଲେଖିବା 7। ବାକି ଏଇ ଶୂନ୍ୟସ୍ଥାନ ଦୁଇଟାର ପଦ କେତେ ଲେଖିବା, ଏଠି 17 ଫେଡାଣ 9 ଲେଖିବା, ଗୁଣନ ଚିହ୍ନ ପରେ 7 ଲେଖିବା। ଏଇଠି ଆମର 1 ନମ୍ବର ପ୍ରଶ୍ନ ସରିଛି। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। କିଛି ନିମ୍ନ ଗାଣିତୀୟ ପରିପ୍ରେକ୍ଷୀ ଗୁଡ଼ିକର ଉଭୟ ପାର୍ଶ୍ୱକୁ ଦେଖି ଶୂନ୍ୟ ସ୍ଥାନରେ ସାନ ଚିହ୍ନ, ବଡ଼ ଚିହ୍ନ ବା ସମାନ ଚିହ୍ନ ବ୍ୟବହାର କର। ଦେଖ ପିଲାମାନେ, ଆମେ ଏହାକୁ ହିସାବ ନ କରି ମଧ୍ୟ କିପରି କରିବା। ତେଣୁ ଏଠୁ 8ରୁ 3 ଫେଡ଼ା ହେଉଛି, 8ରୁ 3 ଫେଡ଼ା ହେଲେ ହେବ 5,
5 କୁ 29 ସହିତ ଗୁଣା ଯାଉଛି। କିନ୍ତୁ ଏଠାରେ 3 କୁ 8ରୁ 3 ଯଦି 8 ଫେଡ଼ିବା ହେଇଯିବ -5, -5 କୁ 29 ସହିତ ଫେଡ଼ିଲେ ମାଇନସ୍ ସଂଖ୍ୟା ଆସିଯିବ, ତେଣୁ ଏଇଟା ପ୍ଲସ୍ ସଂଖ୍ୟା ଆସିବ ବା ଧନାତ୍ମକ ସଂଖ୍ୟା ଆସିବ, ତେଣୁ ଆମେ ଜାଣିଲେ ଏଇଟା ବଡ଼। 8 ଫେଡ଼ 3 ଗୁଣନ 29, 3 ଫେଡ଼ 8 ଗୁଣ 29 ଠାରୁ ବଡ଼। 2 ନମ୍ବର ବି ପ୍ରଶ୍ନ ଦେଖ, 15 ଯୁକ୍ତ 9 ଗୁଣନ 18, ଏପଟେ ଅଛି 15 ଯୁକ୍ତ 9 ବନ୍ଧନୀ ଭିତରେ ରହିଛି ଗୁଣନ 18, ଅର୍ଥାତ୍ ଏଠି 15 ଗୋଟେ ପଦ, 9 ଗୁଣ ଗୋଟେ 18 ଗୋଟେ ପଦ, ଅର୍ଥାତ୍ ଏହା କହୁଛି 9ର 18 ଗୁଣ ସହିତ ଆମେ 15କୁ ଯୋଗ କରୁଛେ। ଏଠି 15 ଏବଂ 9ର ଯୋଗଫଳକୁ 18 ସହିତ ଗୁଣନ କରୁଛେ, କିନ୍ତୁ 18ରେ 9 ଗୁଣା ଯାଇକି 15 ଯୋଗ କରାଯାଉଛି, କିନ୍ତୁ ଏଠି 15 ଆଉ 9 ମିଶି 24କୁ 18 ସହିତ ଗୁଣା ହେଉଛି, ତେଣୁ ଆମେ ଜାଣିଲେ ଏହା ହେବ ବଡ଼। ଏପଟେ ସି ନମ୍ବର ପ୍ରଶ୍ନ ଦେଖ, 23 ଗୁଣନ 17 ଫେଡ଼ାଣ 9, ଯଦି ଆମେ 23 ଗୁଣନ 17ରୁ 9 ଫେଡ଼ିଦେବା ତାହେଲେ 23 ଗୁଣନ 8 ହେଇଯିବ, କିନ୍ତୁ ଏଠି 23 ଗୁଣନ 17, ଅର୍ଥାତ୍ 23କୁ ପ୍ରଥମେ 17 ସହିତ ଗୁଣା ଗଲା, ପୁଣି ସେଥିରେ ମିଶା ଯାଉଛି 23 ଗୁଣନ 9, 23ର 9 ଗୁଣ, 23ର 17 ଗୁଣ ପୁଣି 23ର 9 ଗୁଣ ମିଶା ଯାଉଛି, କିନ୍ତୁ ଏପଟେ ଫେଡ଼ା ଯାଉଛି, ତାମାନେ ଏହା ସାନ ହେଇଯିବ। ଶେଷ ପ୍ରଶ୍ନ ଦେଖ, 34 ଫେଡ଼ାଣ 28 ଗୁଣନ 42, 34ରୁ 28 ଫେଡ଼ିଛି, 34 28 6, 6କୁ 42 ଗୁଣା ହେଇଛି, ଏଠି 34କୁ ପ୍ରଥମେ 42 ସହିତ ଗୁଣା ଗଲା, 34 ଗୁଣନ 42 ଫେଡ଼ାଂଶ ହେଲା 28 ଗୁଣନ 42, ଅର୍ଥାତ୍ ଏଠି ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ଆସିବ। ତାପରେ ଆମେ 3 ନମ୍ବର ପ୍ରଶ୍ନର ଉତ୍ତର କରିବା। 2 ଗୁଣନ 1 ମିଶାଣ 6 ସମାନ 14, 2 ଗୁଣନ 1 ଆଉ 6 ମିଶାଇ 7, 2 ଗୁଣନ 7 ସମାନ 14, ଏହିପରି 14 ପାଇବା ପାଇଁ ଅଧିକ ସଂରଚନା ଅଛି କି? ନିମ୍ନରେଖା ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଆମେ ଲେଖିପାରିବା 2 ଗୁଣନ, ଏଠି 1 ମିଶାଣ 6 ଦେଇଛି, ଆମେ ଲେଖିପାରିବା 2 ମିଶାଣ 5 ଲେଖିପାରିବା। ବିରେ ଲେଖିପାରିବା ସେମିତି 2 ଗୁଣନ 3 ମିଶାଣ 4 ଲେଖିପାରିବା, 3 4 7 ଦୁଣେ 14, ଲେଖିପାରିବା 7 ଗୁଣନ 1 ମିଶାଣ 1, ଏପରି ଲେଖିପାରିବା 7 ଗୁଣନ 1 ମିଶାଣ 1, 1 ମିଶାଣ 1 ହେଲେ 2, 2 7 14, ପୁନଶ୍ଚ ଲେଖିପାରିବା 7 ଗୁଣନ 2 ମିଶାଣ 0 ମଧ୍ୟ ଲେଖିପାରିବା। ଏଠି ଆମେ ନିଜ ଇଚ୍ଛା ଅନୁଯାୟୀ ଲେଖିବା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଯଦି ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ରରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି ଅତି କମରେ 2ଟି ଭିନ୍ନ ଉପାୟରେ ପ୍ରକାଶ କର। ସଂଖ୍ୟା ଗୁଡ଼ିକ ଅଛି 4 8 4 8 4 8 4 8 4, ଗାଣିତିକ ପରିପ୍ରକାଶ ମାଧ୍ୟମରେ ଏହା କିପରି ସମାଧାନ କଲ ତାହା ଆମେ ବର୍ତ୍ତମାନ ଦେଖିବା। ପ୍ରଥମ ଧାଡ଼ି ଦେଇଛି 4 8 4 8 4 8 ଏବଂ 4 8 4, ଏହାର ସମାଧାନ ଦୁଇ ପ୍ରକାର କରିଛେ, ଦେଖିବା। ଦେଖିନିଅ, ପ୍ରଥମ ପ୍ରଣାଳୀ ଅଛି ଧାଡ଼ିକୁ ମିଶାଇବା, ତ ପ୍ରଥମ ଧାଡ଼ି ଯୁକ୍ତ ଦ୍ୱିତୀୟ ଧାଡ଼ି ଯୁକ୍ତ ତୃତୀୟ ଧାଡ଼ି। ପ୍ରଥମ ଧାଡ଼ିରେ ଅଛି 4 8 ଆଉ 4, ତାକୁ ମିଶାଇଲେ, ଦ୍ୱିତୀୟ ଧାଡ଼ିରେ ମଧ୍ୟ 8 4 8 ଅଛି, ତାକୁ ମିଶାଇଲେ, ଏବଂ ତୃତୀୟ ଧାଡ଼ିରେ ଅଛି ସଂଖ୍ୟା ଗୁଡ଼ିକ 4 8 ଓ 4। ବର୍ତ୍ତମାନ ଆମେ ମିଶାଇବା 4 8 4ର ଯୋଗଫଳ 16, 8 4 8ର ଯୋଗଫଳ ହେଉଛି 20 ଏବଂ 4 8 4ର ଯୋଗଫଳ ହେଲା 16, ସମୁଦାୟ ଯୋଗଫଳ ହେଲା 52। ଏବଂ ଆଉ ଏକ ପ୍ରଣାଳୀ ଦ୍ୱିତୀୟ ପ୍ରଣାଳୀ କରିବା, ଏକ ପ୍ରକାର ସଂଖ୍ୟାକୁ ଦଳ କରି। ଚିତ୍ରରେ 4 ଅଛି 5ଟି ଏବଂ 8 ଅଛି 4ଟି, ତାହେଲେ ଏହାକୁ ସମଷ୍ଟି ବାହାର କରିବା ପାଇଁ ଗାଣିତିକ ପରିପ୍ରକାଶ ଲେଖିବା। 4 ଯେହେତୁ 5ଟି ଅଛି, 4 ଗୁଣନ 5 ଯୁକ୍ତ 8 ଯେହେତୁ 4ଟି ଅଛି, ତେଣୁ 8 ଗୁଣନ 4, ତେଣୁ ସମାନ ହେଲା 20 ଯୁକ୍ତ 32, 4 5 ହେଲା 20, 8 ଚଉକ ହେଲା 32, ସମଷ୍ଟି ହେଲା 52। ଦ୍ୱିତୀୟ ଚିତ୍ର ଦେଖ, 5 6 6 5 6 5 5 6 6 5 5 6 5 6 6 5। ଆମେ ଏହାକୁ ମଧ୍ୟ ଦୁଇ ପ୍ରଣାଳୀରେ ସମାଧାନ କରିବା। ପ୍ରଥମ ପ୍ରଣାଳୀ ଅଛି ଧାଡ଼ିକୁ ମିଶାଇବା, ପ୍ରଥମ ଧାଡ଼ି ଯୁକ୍ତ ଦ୍ୱିତୀୟ ଧାଡ଼ି ଯୁକ୍ତ ତୃତୀୟ ଧାଡ଼ି ଯୁକ୍ତ ଚତୁର୍ଥ ଧାଡ଼ି। ପ୍ରଥମ ଧାଡ଼ିରେ ଅଛି 5 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 5, ଦ୍ୱିତୀୟ ଧାଡ଼ିରେ ଅଛି 6 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 6, ତୃତୀୟ ଧାଡ଼ିରେ ଅଛି 6 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 6, ଏବଂ ଚତୁର୍ଥ ଧାଡ଼ି 5 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 5। ତାହେଲେ ଏଠି 5 6 6 5ର ଯୋଗଫଳ ହେବ 22, 6 5 5 6ର ଯୋଗଫଳ 22, 6 5 5 6ର ଯୋଗଫଳ 22 ଏବଂ 5 6 6 5ର ଯୋଗଫଳ ମଧ୍ୟ 22, ଅର୍ଥାତ୍ 22କୁ 4 ଥର
ମିଶା ଯାଉଛି ଆମେ ଲେଖିପାରିବା ମଧ୍ୟ ଏଠାରେ 22 ଗୁଣନ 4 ମଧ୍ୟ ଲେଖିପାରିବା ସମାନ ହେବ 88। ଏହାକୁ ଆମେ ଦ୍ୱିତୀୟ ପ୍ରଣାଳୀ ସମାଧାନ କରିବା ଏକ ପ୍ରକାର ସଂଖ୍ୟାକୁ ଦଳ କରି। ଚିତ୍ରରେ ଆମେ ଦେଖିଥିଲେ 5 ଅଛି 8ଟି, 6 ମଧ୍ୟ ଅଛି 8ଟି। ତାର ସମଷ୍ଟି କେତେ ହେଇଯିବ 5 ଗୁଣନ 8 ଯୁକ୍ତ 6 ଗୁଣନ 8। 5 ଅଷ୍ଟା ହେଉଛି 40 ଏବଂ 6 ଅଷ୍ଟା ହେଉଛି 48। ତାହେଲେ 40 ଆଉ 48 ସମଷ୍ଟି ହେଇଯିବ 88। ଅର୍ଥାତ୍ ଉଭୟ ପ୍ରଣାଳୀରେ ଯୋଗ କଲେ ଯୋଗଫଳ ସମାନ ଆସୁଛି। ବର୍ତ୍ତମାନ ଆମେ 43 ପୃଷ୍ଠାରେ ଥିବା ନିଜେ କରି ଦେଖ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ପଢ଼, ପ୍ରତ୍ୟେକ ପରିସ୍ଥିତି ପାଇଁ ଉପଯୁକ୍ତ ଗାଣିତିକ ପରିପ୍ରକାଶ ଗୁଡ଼ିକ ଲେଖି ସମାଧାନ କର। ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହର 7 ଦିନ ବସେ ଓ ରହିମ ନିଜ ବାଟରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 9 କିଗ୍ରା କରି ଓ ରାମ ନିଜ ବାଟରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 11 କିଗ୍ରା କରି ହାଟକୁ ଯୋଗାଇଥାନ୍ତି। ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଯାଉଥିବା ସମୁଦାୟ ଆମ୍ବର ପରିମାଣ କେତେ? ଅର୍ଥାତ୍ ରହିମ ଆଉ ରାମ ମିଶିକରି ସପ୍ତାହକୁ ହାଟକୁ କେତେ ଆମ୍ବ ଯୋଗାଇଥାନ୍ତି? ତାହେଲେ ଆସ ଦେଖିବା। ରହିମ ପ୍ରତିଦିନ ବଜାରକୁ ଆମ୍ବ ଯୋଗାଇ ହେଉଛି 9 କିଗ୍ରା। ସେ ଏକ ସପ୍ତାହରେ ଆମ୍ବ ଯୋଗାଇ ହେଉଛି 9 ଗୁଣନ 7 କିଗ୍ରା। ରାମ ପ୍ରତିଦିନ ଆମ୍ବ ଯୋଗାଏ 11 କିଗ୍ରା। ସେ ଏକ ସପ୍ତାହରେ ଆମ୍ବ ଯୋଗାଏ 11 ଗୁଣନ 7 କିଗ୍ରା। ସେ ଦୁଇ ଜଣ ମିଶି ହାଟକୁ ଏକ ସପ୍ତାହରେ ଯୋଗାଇଥିବା ଆମ୍ବର ପରିମାଣ ସମାନ। ରହିମ ରହିଲା 9 ଗୁଣନ 7 ମିଶାଣ ରାମର ହେଇଗଲା 11 ଗୁଣନ 7 କିଗ୍ରା। 9 ସପ୍ତାହ ହେଲା 63 ଯୁକ୍ତ 11 ସପ୍ତାହ ହେଲା 77 ସମାନ 140 କିଗ୍ରା। ଅର୍ଥାତ୍ ସେ ଦୁଇ ଜଣ ଯାକ ମିଶି ହାଟକୁ ଏକ ସପ୍ତାହରେ 140 କିଗ୍ରା ଆମ୍ବ ଯୋଗାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ। ବିନୁର ମାସିକ ଆୟ 20,000 ଟଙ୍କା। ସେ ମାସକୁ ଘର ଭଡ଼ା ବାବଦକୁ 5,000 ଟଙ୍କା, ଖାଦ୍ୟ ବାବଦକୁ 5,000 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 2,000 ଟଙ୍କା ଖର୍ଚ୍ଚ କରେ। ତେବେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରେ? ସମାଧାନ ଦେଖ। ବିନୁର ମାସିକ ଆୟ ହେଉଛି 20,000 ଟଙ୍କା, ଘର ଭଡ଼ା ଖର୍ଚ୍ଚ ହେଉଛି 5,000 ଟଙ୍କା, ଖାଦ୍ୟ ବାବଦ ଖର୍ଚ୍ଚ ହେଉଛି 5,000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ହେଉଛି 2,000 ଟଙ୍କା। ତାହେଲେ ମୋଟ ମାସିକ ଖର୍ଚ୍ଚ 5,000 ଟଙ୍କା ଯୁକ୍ତ 5,000 ଟଙ୍କା ଯୁକ୍ତ 2,000 ଟଙ୍କା ସମାନ 12,000 ଟଙ୍କା। ମାସିକ ସଞ୍ଚୟ କେତେ ହେଲା ନା 20,000 ଫେରାଣ 12 ସମାନ 8,000 ଟଙ୍କା। ଏଇଟା ତାର ମାସିକ ସଞ୍ଚୟ ହେଉଛି 8,000 ଟଙ୍କା। ଏକ ବର୍ଷରେ କେତେ ସଞ୍ଚୟ କରିବ? ମାସିକ ହେଉଛି 8,000 ଟଙ୍କା, ଏକ ବର୍ଷ ହେଉଛି 12 ମାସ। ତେଣୁ 8,000 ଗୁଣନ 12 ସମାନ 96,000 ଟଙ୍କା। ଦେଖିବା ବାର୍ଷିକ 96,000 ଟଙ୍କା ସଞ୍ଚୟ କରିବ। 3 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଗେଣ୍ଡା ଦିନ ବେଳେ ଏକ ଖୁଣ୍ଟ ଉପରୁ 3 ସେମି ଚଢ଼େ ଓ ରାତିରେ 2 ସେମି ଚଢ଼େ। ଅର୍ଥାତ୍ ଦିନରେ 3 ସେମି ଚଢ଼ୁଛି ଏବଂ ରାତିରେ 2 ସେମି ଚଢ଼ୁଛି। ଖୁଣ୍ଟଟି 100 ସେମି ଉଚ୍ଚ ହୋଇଥିଲେ ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବା ପାଇଁ ତାକୁ କେତେ ଦିନ ସମୟ ଲାଗିବ? ସମାଧାନ ଦେଖ। ଗେଣ୍ଡାଟି ଦିନ ବେଳେ 3 ସେମି ଓ ରାତିରେ 2 ସେମି ଚଢ଼େ। ଖୁଣ୍ଟର ଉଚ୍ଚତା ହେଉଛି 100 ସେମି। ତାହେଲେ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବା ପାଇଁ ସମୟ ଲାଗିବ। ଏହାର ଗାଣିତିକ ପରିପ୍ରକାଶ ହେବ 100 ହରଣ 3 ଯୁକ୍ତ 2 ସମାନ 100 ହରଣ 3 2 ମିଶିଲେ 5 ସମାନ 20 ଦିନ। ଅତଏବ ଲେଖିବା ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବାକୁ ତାକୁ 20 ଦିନ ସମୟ ଲାଗିବ। 20 ଦିନ ଲାଗିବ। ବର୍ତ୍ତମାନ ଆମେ ଏହାର 2 ନମ୍ବର ପ୍ରଶ୍ନର ଉତ୍ତର କରିବା। 2 ନମ୍ବର ଅଛି ମହେନ୍ଦ୍ର ମଙ୍ଗଳବାର ଓ ଶନିବାର ବ୍ୟତୀତ ଅନ୍ୟ ଦିନ ମାନଙ୍କରେ ପ୍ରତିଦିନ 2 ପୃଷ୍ଠାର ଏକ ଗପ ପଢ଼େ। ଅର୍ଥାତ୍ ମଙ୍ଗଳବାର ଶନିବାରକୁ ଛାଡ଼ି ଦେଇ ଅନ୍ୟ ଦିନ ମାନଙ୍କରେ 2 ପୃଷ୍ଠାର ଗୋଟିଏ ଗପ ପଢ଼େ। ସେ 8 ସପ୍ତାହରେ କେତୋଟି ଗପ ପଢ଼ିବ? ଅର୍ଥାତ୍ ମଙ୍ଗଳବାର ଶନିବାର ଛାଡ଼ିଦେଲେ ଆଉ ସପ୍ତାହ ରହିଲା 5 ଦିନ। 5 ଦିନ 2 ପୃଷ୍ଠା, ପ୍ରତ୍ୟେକ ଦିନ 2 ପୃଷ୍ଠାର ଗୋଟିଏ ଗପ ପଢ଼େ। ଯଦି ପ୍ରତ୍ୟେକ ଦିନ ଗୋଟିଏ ଗପ ପଢ଼େ ତାହେଲେ 5 ଦିନରେ ପଢ଼ିବ 5ଟା ଗପ। ତ ସେ ପଚାରୁଛି 8 ସପ୍ତାହରେ କେତୋଟି ଗପ ପଢ଼ିବ? ଅର୍ଥାତ୍ ସପ୍ତାହରେ ଯଦି 5ଟି ଗପ ପଢ଼ୁଛି 8 ସପ୍ତାହରେ କେତୋଟି ଗପ ପଢ଼ିବ? ନିମ୍ନରେ ଦିଆଯାଇଥିବା କେଉଁ ଗାଣିତୀୟ ପରିପ୍ରକାଶଟି ଏହାକୁ ସୂଚିତ କରେ? ଆମେ ଯଦି ପିଲାମାନେ ସାଧାରଣ ଭାବରେ ହିସାବ କରିବା ତାହେଲେ କେତେ ପାଇବା ଯେ ମହେନ୍ଦ୍ର 8 ସପ୍ତାହରେ କେତେ ଗପ ପଢ଼ୁଛି? ଯଦି ଆମେ ଦେଖିବା ସପ୍ତାହରେ ହେଉଛି 5 ଦିନ, ପ୍ରତ୍ୟେକ ଦିନ ଯଦି ସେ ଗୋଟେ ଲେଖା ଗପ ପଢ଼ିବ ତାହେଲେ 5 ଗୁଣନ 1 ଅର୍ଥାତ୍ 5ଟି ଗପ ପଢ଼ିବ। ଗୋଟିଏ ସପ୍ତାହରେ 5ଟି ଗପ ପଢ଼ିବ। ତାହେଲେ 8 ସପ୍ତାହରେ କେତେ ଗପ ପଢ଼ିବ? 5 ଗୁଣନ 1ର ମୂଲ୍ୟ ହେଇଯିବ 5 ଗୁଣନ 8। ତାହେଲେ ଆମେ ଜାଣିବା 8 ସପ୍ତାହରେ ସେ 40ଟି ଗପ ପଢ଼ିବ। ତାହେଲେ କିନ୍ତୁ ପ୍ରଶ୍ନ କହିଛି ଯେ ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଏ ଠାରୁ ଏଚ୍ ପର୍ଯ୍ୟନ୍ତ ଦିଆଯାଇଥିବା ପରିପ୍ରକାଶ ମଧ୍ୟରୁ କେଉଁଟି ଏହାକୁ ସୂଚିତ କରେ? ତାହେଲେ ଆମେ ଦେଖ ଏଠି 5 ଗୁଣନ 2 ଗୁଣନ 8, 5 ଦୁଗୁଣେ 10 ଅଷ୍ଟା 80, 7ରୁ 2 ଗଲେ 5 5 ଅଷ୍ଟା ହେଲା 40, 8 ସତା ହେଇଯିବ 56,
7 2 14 14 ରେ ଆମେ 8 14ଟା ହେଇଯିବ 112 7 ଗୁଣନ 5 7 5 ହେଇଯିବ 35 ରୁ 2 ଫେରିଲେ ହେବ 33 7 ଯୁକ୍ତ 2 7 2 ହେଇଯିବ 9 9ଟା ହେଇଯିବ 72 ଏଠି 7 ଗୁଣନ 8 7 8 ହେଇଯିବ 56 ଫେରଣ 2 ଗୁଣନ 8 ହେଇଯିବ 56 16 ଫେରିଲେ ହେବ 40 7 ରୁ 5 ଫେରିଲେ 2 2 8ଟା ହେବ 16 এই ପରିପ୍ରକାଶ ମୂଲ୍ୟ ଗୁଡିକ ଆମେ ପାଇଗଲେ। ତାହେଲେ ଦେଖ ଆମେ ଏହାକୁ କିପରି ସମାଧାନ କରିବା। ତାହେଲେ ମହେନ୍ଦ୍ର ସପ୍ତାହରେ ଗପ ପଢେ ସମାନ 7 ଫେଡାଣ 2 ଦିନ ଅର୍ଥାତ୍ 2 ଦିନ ମଙ୍ଗଳବାର ଶନିବାର ପଢେ ନାହିଁ ତେଣୁ ସପ୍ତାହ 7 ଦିନ ଆମେ 2 ଦିନ ବାଦ ଦେଲେ। ତାହେଲେ ସେ ଦୈନିକ 2 ପୃଷ୍ଠାର ଏକ ଗପ ପଢେ ପ୍ରତି ସପ୍ତାହରେ ପଢୁଥିବା ଗପ ସଂଖ୍ୟା ହେଲା 7 ଫେଡାଣ 2 ଗୁଣନ 1 ଅର୍ଥାତ୍ 7 ଫେଡାଣ 2 ଗୁଣନ 1 ଏଠି ଆମେ 7 ଫେଡାଣ 2 ଲେଖିଲେ କାହିଁକି ନା କୌଣସି ସଂଖ୍ୟା ସହିତ 1 ଗୁଣିଲେ ମଧ୍ୟ ସେହି ଉତ୍ତର ଆସିଥାଏ। ତେଣୁ 7 ଫେଡାଣ 2ଟି ଗପ ପଢେ ପ୍ରତି ସପ୍ତାହରେ। ତାହେଲେ 8 ସପ୍ତାହରେ ଗପ ପଢିବ 7 ଫେଡାଣ 2 ଗୁଣନ 8 8ଟି ବା ଆମେ ଆକୁ ଲେଖିପାରିବା 7 ଗୁଣନ 8 ଫେଡାଣ 2 ଗୁଣନ 8 ଭାବରେ ଲେଖିପାରିବା। ତାହେଲେ এই ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ବି ଆଉ ଜି ଉତ୍ତର ଠିକ୍ ଅଟେ। ତାହେଲେ ଏଠି ପରିପ୍ରକାଶ ଅଛି ଏଠୁ ବି ପରିପ୍ରକାଶ ଏବଂ ଜି ପରିପ୍ରକାଶ ଠିକ୍ ଅଟେ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ଅଛି ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟର ବିଭିନ୍ନ ପଦ୍ଧତି ଲେଖ। ତାହେଲେ ଦେଖି 1 ଫେଡାଣ 2 ମିଶାଣ 3 ଫେଡାଣ 4 ମିଶାଣ 5 ମିଶାଣ 6 ମିଶାଣ 7 ଫେଡାଣ 8 ମିଶାଣ 9 ଫେଡାଣ 10। ତାହେଲେ ଏହାକୁ ଆମେ ଦୁଇ ପ୍ରକାର ସମାଧାନ କରିବା। ପ୍ରଥମେ ଦେଖ ପ୍ରଶ୍ନ ଲେଖିଲେ ପ୍ରଥମ ପ୍ରଣାଳୀ ଅଛି ପ୍ରତି 2ଟି ସଂଖ୍ୟାକୁ ଆମେ ଗୋଟିଏ ବନ୍ଧନୀ ଭିତରେ ଲେଖେ 1 ଫେଡାଣ 2 ମିଶାଣ 3 ଫେଡାଣ 4 ମିଶାଣ 5 ଫେଡାଣ 6 ମିଶାଣ 7 ଫେଡାଣ 8 ମିଶାଣ 9 ଫେଡାଣ 10। 1 ରୁ 2 ଗଲେ -1 3 ରୁ 4 ଗଲେ -1 5 ରୁ 6 ଗଲେ -1 7 ରୁ 8 ଗଲେ -1 9 ରୁ 10 ଗଲେ -1। ତାହେଲେ -1 5ଟା ଆସିଗଲା ତେଣୁ -1 ଗୁଣନ 5 ସମାନ ହେଇଯିବ -5। ଦ୍ୱିତୀୟ ପ୍ରଣାଳୀରେ କ'ଣ ଅଛି ଆମେ ପ୍ରଶ୍ନ ଲେଖିଲେ ସମସ୍ତ ଧନାତ୍ମକ ସଂଖ୍ୟାକୁ ବା ଯୁକ୍ତ ଥିବା ପୂର୍ବରୁ ଯୁକ୍ତ ଚିହ୍ନ ରହିଥିବା ଯେଉଁ ସଂଖ୍ୟାର ପୂର୍ବରୁ ଯୁକ୍ତ ଚିହ୍ନ ରହିଛି ସେହି ସଂଖ୍ୟା ଗୁଡ଼ିକୁ ଗୋଟେ ବନ୍ଧନୀ ଭିତରେ ମିଶାଇବା ଫେଡାଣ ଚିହ୍ନ ଦେବା ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଅର୍ଥାତ୍ ଯାହା ପୂର୍ବରୁ ମାଇନସ୍ ଚିହ୍ନ ରହିଛି ତାକୁ ମଧ୍ୟ ଗୋଟେ ବନ୍ଧନୀ ଭିତରେ ମିଶାଇବା। ତାହେଲେ ଏଠି ଯେଉଁ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଏଗୁଡ଼ିକ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଗୁଡ଼ିକ ହେଲେ 2 4 6 8 10 ତାକୁ ମଧ୍ୟ ଗୋଟେ ବନ୍ଧନୀ ମଧ୍ୟରେ ମିଶାଇଲେ। ତାହେଲେ 1 3 5 7 9 ଯୋଗଫଳ ହେଲା 25 2 4 6 8 10 ଯୋଗଫଳ ହେଲା 30। ତ 25 ରୁ 30 ଫେରିଲେ ଆମର ହେଇଯିବ -5। ଏହାପରେ ଆମେ 3 ନମ୍ବର ବି ପ୍ରଶ୍ନ ଦେଖ 1 - 1 + 1 + 1 - 1 + 1 + 1 - 1 + 1 - 1 + 1 - 1 ଅର୍ଥାତ୍ ଏଠାରେ -1 5 ଥର ଅଛି ଏବଂ +1 ମଧ୍ୟ 5 ଥର ଅଛି। ତାହେଲେ ଆମେ ଏହାର ସମାଧାନ କରିବା। ପ୍ରଥମ ପ୍ରଣାଳୀ ସେଇ ଦୁଇଟି ସଂଖ୍ୟାକୁ ଆମେ ଯୋଡ଼ି କରିଦେବା 1 - 1 ପ୍ଲସ୍ ଦେଲେ 1 - 1 ପ୍ଲସ୍ 1 - 1 ପ୍ଲସ୍ 1 - 1 ପ୍ଲସ୍ 1 - 1 ଦୁଇଟି ସଂଖ୍ୟାକୁ ଆମେ ଗୋଟେ ବନ୍ଧନୀ ଭିତରେ ରଖିଲେ 1 ରୁ 1 ଗଲେ 0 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 ଅର୍ଥାତ୍ 5ଟା ଶୂନ୍ୟର ସମଷ୍ଟି ତାହେଲେ 0 ଆସିଲା। ଦ୍ୱିତୀୟ ପ୍ରଣାଳୀରେ ଆମେ ପ୍ରଥମେ ପ୍ରଶ୍ନଟି ଲେଖିଲେ ପ୍ରଥମ ଗୋଟେ ବନ୍ଧନୀରେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଏବଂ ଦ୍ୱିତୀୟ ବନ୍ଧନୀ ମଧ୍ୟରେ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ମିଶାଇବା ଅର୍ଥାତ୍ +1 5ଟି ଅଛି -1 ମଧ୍ୟ 5ଟି ଅଛି ତେଣୁ +1 ପ୍ରଥମେ ମିଶାଇଲେ ମାଇନସ୍ ଚିହ୍ନ ଦେଲେ କାରଣ ଯେତେବେଳେ ବନ୍ଧନୀ ଖୋଲିବା ଆର ଉତ୍ତର ମାଇନସ୍ ହେଇଯିବ -1 5ଟିକୁ ଗୋଟେ ବନ୍ଧନୀ ଭିତରେ ମିଶାଇଲେ 5 - 5 ସମାନ ଯୋଗଫଳ ହେଇଯିବ 0। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଅଛି ସାନ ଚିହ୍ନ ବଡ଼ ଚିହ୍ନ ବା ସମାନ ଚିହ୍ନ ବ୍ୟବହାର କରି ନିମ୍ନ ଯୋଡ଼ା ଗାଣିତୀୟ ପରିପ୍ରକାଶ ଗୁଡ଼ିକର ତୁଳନା କର। ତ ପ୍ରଥମେ ଦେଖ ଅଛି 49 ଫେଡାଣ 7 ମିଶାଣ 8 ଏପଟେ ମଧ୍ୟ ଲେଖା ହେଇଛି 49 ଫେଡାଣ 7 ମିଶାଣ 8 ଉଭୟ ପଟେ ପଦ ସମାନ ଅଛି ସମାନ ଚିହ୍ନ ମଧ୍ୟ ରହିଛି ତେଣୁ ଏହାକୁ ଆମେ ସମାନ ଚିହ୍ନ ଦେବା। 2 ନମ୍ବର ପ୍ରଶ୍ନ ଅଛି 83 ଗୁଣନ 42 ଫେଡାଣ 18 ଏଠି 83 42 ଗୁଣା ଯାଇକି ସେଥିରୁ 18 ଫେଡ଼ା ଯାଉଛି। ଏପଟେ ଅଛି 43 ଗୁଣ 40 ଫେଡାଣ 18 ତେଣୁ ଏପଟେ ଯେହେତୁ 83 42 ଗୁଣା ହେଇକି 18 ଫେଡ଼ା ହେଇଛି କିନ୍ତୁ ଏପଟେ 43 ରୁ 40 ଗୁଣା ହେଇକି 18 ଫେଡ଼ା ତେଣୁ ଏହାର ମୂଲ୍ୟ କମ୍ ରହିବ ତ ଏଇଟି ମୂଲ୍ୟ ଅଧିକ ରହିବ। ଏପଟେ ଦେଖ ସି ନମ୍ବର ପ୍ରଶ୍ନ 145 ଫେଡାଣ 17 ଗୁଣନ 8 145 ରୁ 17 8 ଗୁଣ ଫେଡ଼ା ଯାଉଛି। ଏପଟେ 145 ରୁ 17 6 ଗୁଣ ଫେଡ଼ା ଯାଉଛି ତେଣୁ 145 ଏପଟେ ସମାନ ଏପଟେ ମଧ୍ୟ ସମାନ ଅଛି। 17 8 ଗୁଣ ଫେଡ଼ା ଯାଉଥିଲା ବେଳେ ଏବେ 17 6 ଗୁଣ ଫେଡ଼ା ଯାଉଛି ତେଣୁ ଏହା ବଡ଼ ଆସିବ। ଡି ନମ୍ବର ପ୍ରଶ୍ନ ଦେଖ 23 ଗୁଣନ 48 ଫେଡାଣ 35
ଏପଟେ ଅଛି 23 ଗୁଣନ 48 ଫେଡାଣ 35 95 ଭିତରେ। ପ୍ରଥମ ପଦ ହେଉଛି 23 ଗୁଣନ 48, 23 ଆଉ 48 ଗୁଣଫଳରୁ 35 ଫେଡ଼ା ଯାଉଛି, କିନ୍ତୁ ଏପଟେ 23କୁ ଗୁଣନ କରାଯାଉଛି 48 ଫେଡାଣ 35ର ଫେଡାଣଫଳ ଠାରୁ। ତେଣୁ ଏହା ବଡ଼ ଆସିବ, ବାମ ପାର୍ଶ୍ୱ ବଡ଼ ଆସିବ। ତାପରେ ଦେଖ ଏଇ ପ୍ରଶ୍ନ 16 ଫେଡାଣ 11 ଗୁଣନ 12। ଏଠି -11 ଗୁଣନ 12 ଯୁକ୍ତ 16 ଗୁଣନ 12। ଏଠି 16କୁ 12 ସହିତ ଗୁଣା ଯାଇଛି, -11 ମଧ୍ୟ 12 ସହିତ ଗୁଣା ଯାଇଛି। ଏଠାରେ ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ରହିବେ। 1 ନମ୍ବର ଦେଖ 76 ଫେଡାଣ 53 ଗୁଣନ 88। 88 ଗୁଣନ 53 ଫେଡାଣ 76। ଏଠି 76ରୁ 53 ଫେଡ଼ିଲେ ଆମେ ଗୋଟେ ଧନାତ୍ମକ ସଂଖ୍ୟା ପାଇବା, ଯାହାକୁ 88 ସହିତ ଗୁଣନ କରାଯାଇଛି। କିନ୍ତୁ ଏଠି 88କୁ କାହା ସହିତ ଗୁଣନ କରାଯାଇଛି? 53 ଫେଡାଣ 76। 53 ଯଦି ଆମେ 76 ଫେଡ଼ିବା ଆମେ ଋଣାତ୍ମକ ସଂଖ୍ୟାଟି ପାଇବା, କିନ୍ତୁ ଏହାର ମୂଲ୍ୟ କମ୍ ହେବ, ଏହାର ମୂଲ୍ୟ ଅଧିକା ହେବ। ତେଣୁ ବାମ ପାର୍ଶ୍ୱର ମୂଲ୍ୟ ଅଧିକା ହେବ। ଜିନ ପ୍ରଶ୍ନ ଦେଖ 25 ଗୁଣନ 42 ମିଶାଣ 16। 25କୁ 42 ଆଉ 16ର ଯୋଗଫଳ ସହିତ ଗୁଣନ କରାଯାଇଛି। ଏପଟେ 25 ମିଶାଣ 43 ମିଶାଣ 15। ଉଭୟ ପଟେ 25 ସମାନ ରହିଲା। ଏଠି 42 16 ମିଶିଲେ ମଧ୍ୟ 58, 43 15 ମିଶିଲେ ମଧ୍ୟ 58। 25କୁ 58 ସହିତ ଗୁଣନ କରାଯାଇଛି, ଏଠି 25କୁ 58 ସହିତ ତାମାନେ ଗୁଣନ କରାଯିବ, ତାହେଲେ ଏହାର ମୂଲ୍ୟ ସମାନ ଆସିବ। 1 ନମ୍ବର ପ୍ରଶ୍ନ 36 ଗୁଣନ 28 ଫେଡାଣ 16। ଏପଟେ ଅଛି 35 ଗୁଣନ 27 ଫେଡାଣ 15। ଏପଟେ 36 ଗୁଣନ 28 ଯଦି 16 ଆମେ ଫେଡ଼ିଦେବା ତାହେଲେ 12। 36କୁ ଏଠି 12 ସହିତ ଗୁଣନ କରାଯିବ। 35 ଗୁଣନ 27ରୁ 15 ଫେଡ଼ିଲେ ମଧ୍ୟ 12। 35କୁ 12 ସହିତ, ଏପଟେ 36କୁ 12 ସହିତ ଗୁଣନ କରାଯିବ। ଯଦି ଆମେ ମୂଲ୍ୟ ବାହାର କରିବା, ଏପଟେ 35କୁ 27 ଫେଡାଣ 15 ମାନେ ସେ 12 ସହିତ ଗୁଣନ କରାଯିବ, ତେଣୁ ଏହି ମୂଲ୍ୟଟି ଅଧିକ ଆସିବ। ଏହାପରେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। 5 ନମ୍ବର ଅଛି ହିସାବ ନ କରି ନିମ୍ନରେ ଦିଆଯାଇଥିବା ଗାଣିତୀୟ ପରିପ୍ରକାଶ ସହ ସମାନ ପରିପ୍ରକାଶଟିକୁ ଚିହ୍ନଟ କର। ତୁମେ ପରିପ୍ରକାଶ ଗୁଡ଼ିକୁ ପଦ ବ୍ୟବହାର କରି କିମ୍ବା ବନ୍ଧନୀ ଅପସାରଣ କରି ଲେଖିପାର। ଏଠାରେ ଏକାଧିକ ପରିପ୍ରକାଶ ଦତ୍ତ ପରିପ୍ରକାଶ ସମାନ ହୋଇପାରେ। ଅର୍ଥାତ୍ ଆମେ ହିସାବ କରିବାନି, ଯାହା ପରିପ୍ରକାଶଟି ଦେଇଛି ତାର ମୂଲ୍ୟ ହିସାବ କରିବା ନାହିଁ, କିନ୍ତୁ ଏଇ ଯେଉଁ 4ଟି ଅପସନ୍ ଅଛି ସେଥିରୁ ଦେଖିବା କେଉଁ ଅପସନଟିର ମୂଲ୍ୟ ଦତ୍ତ ପରିପ୍ରକାଶର ମୂଲ୍ୟ ସହିତ ସମାନ ରହୁଛି। ଏଥିରୁ ଏକାଧିକ ପରିପ୍ରକାଶର ମୂଲ୍ୟ ମଧ୍ୟ ସହିତ ସମାନ ହୋଇପାରେ। ତାହେଲେ ଆସ ଦେଖ, ପ୍ରଥମଟି ଅଛି 5 ନମ୍ବରରେ 87 ଫେଡାଣ 37 ଫେଡାଣ 12। ତେବେ ଆସ ଏହାର ସମାଧାନ କରିବା। ପ୍ରଥମ ଅଛି ଦତ୍ତ ପରିପ୍ରକାଶ 87 ଫେଡାଣ 37 ଫେଡାଣ 12। ଅପସନ୍ ଆଇ ଅଛି 83 ଫେଡାଣ 38 ଫେଡାଣ 12। 84 ଫେଡାଣ 38 ଫେଡାଣ 12। 84 ଆମେ କରିପାରିବା 83 ମିଶାଣ 1 କରିପାରିବା, ତାପରେ -38 ରହିଲା, -12 ରହିଲା। ଆମେ 83କୁ 23 ରଖିଲେ -38 + 1 ଯୋଗ କରିଦେଲେ -37, ତାପରେ -12 ରହିଲା, ଏହାର ମୂଲ୍ୟ ସମାନ ଆସିବ। ଦ୍ୱିତୀୟ ପରିପ୍ରକାଶ ଅଛି 84 ଫେଡାଣ 37 ମିଶାଣ 12। ତାହେଲେ ଆମେ ଲେଖିଲେ ହେବ 84 ଫେଡାଣ ବନ୍ଧନୀ ଖୋଲିଲେ ହେବ -37 -12 ହେବ, ଏହା ସମାନ ନୁହେଁ। ତୃତୀୟ ପରିପ୍ରକାଶ ଅଛି 83 ଫେଡାଣ 38 ଫେଡାଣ 13। ଆମେ 83 ରଖିଲେ 38 ଯଦି କରିବା -37 ମିଶାଣ 1 କରିବେ ଏବଂ -13 ଲେଖିବେ। 83 ରହିଲା, -37 -1 ଓ -13। 83 -37 -1କୁ -13 ସହିତ ମିଶାଇ ଦେଲେ ହେଇଯିବ -14, ତେଣୁ ଏହା ସମାନ ନୁହେଁ। ଚତୁର୍ଥ ପରିପ୍ରକାଶ ଅଛି -37 + 83 -12। ଆମେ ଯଦି ଏମିତି କ୍ରମ ପରିବର୍ତ୍ତନ କରିକି ଲେଖିବା, ତାହେଲେ ପ୍ରଥମେ 83 -37 -12, ତେଣୁ ଏହା ସମାନ ଅଟେ। କିନ୍ତୁ ଏଠାରେ ଆମେ କୌଣସିଠାରେ ଦତ୍ତ ପରିପ୍ରକାଶ କିମ୍ବା ଦେଇଥିବା ଅପସନ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିନାହିଁ, କେବଳ ଆମେ ଦେଖୁଛେ ଯେଉଁ ଅପସନ ଗୁଡ଼ିକ ଦେଇଛି, ଅର୍ଥାତ୍ I2, I3, IB ଅପସନ ଦେଇଛି, ତାହାର ମୂଲ୍ୟ ଦତ୍ତ ପରିପ୍ରକାଶର ମୂଲ୍ୟ ସହିତ ସମାନ ରହୁଛି, ତାହା ଆମେ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ 5 ନମ୍ବର ବି ଦେଖିବା 93 + 37 ଗୁଣନ 44 ମିଶାଣ 76। ତାହେଲେ ଏହାର ସମାଧାନ ଦେଖିବା। ଦତ୍ତ ପରିପ୍ରକାଶ ଅଛି 93 ମିଶାଣ 37 ଗୁଣନ 44 ମିଶାଣ 76। ତାହେଲେ ଦେଖ, ପ୍ରଥମ ଅଛି 37 ମିଶାଣ 93 ଗୁଣନ 44 ମିଶାଣ 76। ତାହେଲେ ଏଠି ପରିପ୍ରକାଶ ଅଛି 44 ମିଶାଣ 76 ଦ୍ୱିତୀୟ ପଦ ଅଛି 37 ମିଶାଣ 93, କିନ୍ତୁ ଏଠି 37 ମିଶାଣ 93, କିନ୍ତୁ ଆମେ ଏହାକୁ କେମିତି ଧରିବୁ ହିସାବ କରିବା? ଏଠି 93 ଗୋଟେ ପଦ, 37 ଗୁଣନ 44 ଗୋଟେ ପଦ, 76 ଗୋଟେ ପଦ, କିନ୍ତୁ ଏଠି 37 ଗୋଟେ ପଦ, 93 ଗୁଣନ 44 ଗୋଟେ ପଦ ହେଇଯାଉଛି, ତେଣୁ ଏହା ସମାନ ନୁହେଁ। ଦ୍ୱିତୀୟ ପରିପ୍ରକାଶ 93 ମିଶାଣ 37 ଗୁଣନ 76
ମିଶାଣ 44। ଆମର ପରିପ୍ରକାଶ ଥିଲା 93 ଗୋଟେ ପଦ, 37 ଗୁଣନ 44 ଗୋଟେ ପଦ, 76 ଗୋଟେ ପଦ। କିନ୍ତୁ ଏଠି 93 ଗୋଟେ ପଦ, 37 ଗୁଣନ 76 ଗୋଟେ ପଦ ହେଇଗଲାଣି ଏବଂ 44 ଗୋଟେ ପଦ। ତେଣୁ ଏହା ମଧ୍ୟ ସମାନ ନୁହେଁ। ତୃତୀୟ ପରିପ୍ରକାଶ 93 ମିଶାଣ 37 ଗୁଣନ 44 ମିଶାଣ 76। ଯଦି ଆମେ ଏହାକୁ ଟିକେ ବିସ୍ତାର କରି ଲେଖିବା ତ 93 ଗୁଣନ 44 ମିଶାଣ 93 ଗୁଣନ 76 ମିଶାଣ 37 ଗୁଣନ 44 ମିଶାଣ 37 ଗୁଣନ 76। ଏଠି ତ ଆମେ ପାଇବା ମୋଟ 4ଟି ପଦ ପାଇବା, କିନ୍ତୁ ଆମର ପରିପ୍ରକାଶରେ ଥିଲା 3ଟି ପଦ, 93 ଯୁକ୍ତ 37 ଗୁଣନ 44 ଯୁକ୍ତ 76। ତେଣୁ ପରିପ୍ରକାଶରେ 3ଟି ପଦ ଥିବାରୁ ଏହା ସମାନ ନୁହେଁ। ଏବଂ ଚତୁର୍ଥ ଅପସନ୍ ଅଛି 37 ଗୁଣନ 44 ମିଶାଣ 93 ମିଶାଣ 76। ଦେଖ ଏଠି 3ଟା ପଦ ଆମେ ପାଇଲେ, 37 ଗୁଣନ 44, 93 ଗୋଟେ ପଦ, 76 ଗୋଟେ ପଦ। ଯେହେତୁ ଆମ ପରିପ୍ରକାଶ ଥିଲା ମଧ୍ୟ 93 ଗୋଟେ ପଦ, 37 ଗୁଣନ 44 ଗୋଟେ ପଦ ଏବଂ 76 ଗୋଟେ ପଦ, ଆମେ କ୍ରମ ପରିବର୍ତ୍ତନ କରି ଲେଖିଲେ 93 ଯୁକ୍ତ 37 ଗୁଣନ 44 ଯୁକ୍ତ 76। ତେଣୁ ଏହା ପରିପ୍ରକାଶ ସହିତ ସମାନ ହେବ। ତାହେଲେ କେବଳ ଚତୁର୍ଥ ଅପସନଟି ଦତ୍ତ ପରିପ୍ରକାଶ ସହିତ ସମାନ ହେବ। ଏହାପରେ ଆଜିର ଶେଷ ପ୍ରଶ୍ନ ଏ ବିଷୟର। ଦେଖ ଏଠି ଭୋଗ 5 ନମ୍ବର ଦେଇଛି, ତୁମେ ଏଇଟାକୁ 6 ନମ୍ବର କର। ଏକ ସଂଖ୍ୟା ନିଅ ଏବଂ 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ ଯାହାର ମାନ ଉକ୍ତ ସଂଖ୍ୟା ସହ ସମାନ ହେବ। ଏଠି କୌଣସି କେଉଁ ସଂଖ୍ୟା ନେବ ଏହା ତୁମ ଉପରେ ନିର୍ଭର କରେ। କୌଣସି ସଂଖ୍ୟା ନେବା ଉପରେ ତୁମର ସ୍ୱାଧୀନତା ଅଛି। ତୁମେ 5 ନେଇପାର, 10 ନେଇପାର, 15 ନେଇପାର। ତୁମ ଇଚ୍ଛା ଅନୁଯାୟୀ ଯେକୌଣସି ସଂଖ୍ୟା ନେଇ ତାକୁ 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିବ। ଆସ ମୁଁ ଏହାର କିପରି ସମାଧାନ କରିଛି ତୁମେ ଦେଖିନିଅ। ତ ମୁଁ ସଂଖ୍ୟାଟି ନେଇଛି, ମନେକର ସଂଖ୍ୟାଟି ହେଲା 8। 8କୁ ଆମେ କିପରି 10ଟି ଭିନ୍ନ ଭିନ୍ନ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରୁଛେ। 10ରୁ 2 ଫେଡ଼ିଲେ 8, 6ରେ ଆମେ ଯଦି 2 ଗୁଣିବା ସେଠୁ 4 ଫେଡ଼ିବା ତାହେଲେ ମଧ୍ୟ 8 ଆସିବ। 6 ଦୁଣେ 12, 12 ଫେଡ଼ା 4 ଶୂନ 8। 3କୁ 2 ସହିତ ଗୁଣି ତାହେଲେ 2 ମିଶେଇଲେ 8 ହେବ। 12ରୁ ଆମେ 2 ଫେଡ଼ିବା, ପୁନଃ 7ରୁ 2 ଫେଡ଼ିଲେ ମଧ୍ୟ 8 ହେବ। 16ରେ 2 ହରିଲେ ମଧ୍ୟ 8 ହେବ। 6 ନମ୍ବର ଦେଖ, 9 ସହିତ 2 ଗୁଣନ କରିବା, ସେଥିରୁ ଫେଡ଼ିବା 5 ସହିତ 2, 9 ଦୁଣେ 18 ଓ 5 ଦୁଣେ 10, 18ରୁ 10 ଗଲେ 8। 12 ସହିତ 5 ମିଶେଇବା, 12 5 ହେଲେ 17, ସେଥିରୁ ଆମେ 9 ବାଦ ଦେଲେ ବା ଫେଡ଼ିଲେ ହେବ 8। 4ର 3 ଗୁଣରୁ ଆମେ 4ର 1 ଗୁଣ ବାଦ ଦେଲେ ମଧ୍ୟ ହେବ 8। 2 ସହିତ 7 ଗୁଣି ସେଥିରେ 6 ମିଶେଇବା, 214 ଯୁକ୍ତ 6 20, ସେଥିରୁ ଆମେ ଯଦି 12 ଫେଡ଼ିଦେବା ମଧ୍ୟ 8 ଆସିବ। 20ରୁ ଆମେ 4 ଗୁଣନ 3 ଯୋଗ କରିବା, 20 ଫେଡ଼ାନ 4 12 ମଧ୍ୟ 8। ଏହିପରି ଭାବେ 8 ପାଇବା ପାଇଁ, ସଂଖ୍ୟାଟି ପାଇବା ପାଇଁ ଆମେ 10ଟି ଗାଣିତିକ ପରିପ୍ରକାଶ ଲେଖିଛେ। ତୁମେ 8 ବଦଳରେ ଯେକୌଣସି ସଂଖ୍ୟା ନେଇ ମଧ୍ୟ ଏହାର ପରିପ୍ରକାଶ ଲେଖିପାରିବ। ପିଲାମାନେ, ଆଜି ଏଇଠି ଆମର ଏଇ ଦ୍ୱିତୀୟ ଅଧ୍ୟାୟଟି ସରିଯାଇଛି। ଏହାପରେ ଆମେ ତୃତୀୟ ଅଧ୍ୟାୟର ପାଠ ଆଲୋଚନା କରିବା। ଯଦି ତୁମକୁ ଏଇ ଦ୍ୱିତୀୟ ଅଧ୍ୟାୟର ପାଠ ଭଲ ଲାଗିଥାଏ ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। ତୁମର କୌଣସିଠାରେ ବୁଝିବାରେ କିଛି ଅସୁବିଧା ଥିଲେ କମେଣ୍ଟ ବକ୍ସରେ ତୁମର ମତାମତ ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।